+3 4th सेमिस्टर पॉलिटिकल साइंस ऑनर्स कोर पेपर 9 रे थिबा यूनिट 4 नागरिक एवं प्रशासन मध्य आदान प्रदान यही चैप्टर मोस्ट इम्पोर्टेंट 30 टी एमसीक्यू क्वेश्चन डिस्कस करवा जैकि आपको 4th सेमिस्टर हेल्प करिवो। वीडियो स्किप न करी शेष पर्यंत देखंतु। नागरिक एवं प्रशासन मध्य आदान प्रदान 30 टी एमसीक्यू क्वेश्चन आम डिस्कस करवा। प्रथम क्वेश्चन आसूची गुणात्मक जनसेवा प्रदान लक्ष्य राष्ट्रीय सरकार ग्रहण कर विभिन्न आईन और कौशल को डैश कह जाए। कौन कह जाए ना जनसेवा कह जाए पब्लिक सर्विस एक्ट कह जाए। द्वितीय क्वेश्चन आसूची साधारणतः आधुनिक राष्ट्रगुड़ी को डैश राष्ट्र मर्यादा दि जाए ना जनमंगल राष्ट्र बा वेलफेयर राष्ट्र मर्यादा दि जाए। नेक्स्ट क्वेश्चन नंबर 3 संविधान देश भाग में राष्ट्रनीति माध्यम जनसेवा प्रदान करने नीति प्रणयन होइछि ना चतुर्थ भाग में संविधान चतुर्थ भाग में राष्ट्रनीति माध्यम जनसेवा प्रदान करने होउछि नीति प्रणयन करा जाइछि। क्वेश्चन नंबर 4 सरकार जनमंगल नीति को सठिक भाव कार्यकारी करने देश मुख्य भूमिका ग्रहण करिथाए ना अमलातंत्र बा ब्यूरोक्रासी कौन करथाए ना सरकार जनमंगल नीति गुडी सठिक भाव कार्यकारी करने मुख्य भूमिका ग्रहण करिथाए। नेक्स्ट क्वेश्चन जनसाधारण आपत्ति अभियोगरू धैर्य सह शुणी तार सठिक समाधान करने को डैश कह जाए आपत्ति अभियोग समाधान। नेक्स्ट क्वेश्चन जनसाधारण को सठिक सेवा जोगाइबा उद्देश्य रे राष्ट्र डैश प्रणयन करिथाए ना नागरिक सनद बा सिटीजन चार्टर। यही नागरिक सनद प्रणयन करिथाए जहाँ फल जनसाधारण को सठिक भाव सेवा जोगाइबा सुविधा होता है। नेक्स्ट क्वेश्चन भारत में डैश मसीहा एवं डैश तारीख में नागरिक सनद आईन कार्यकारी होता 2011 मसीहा डिसेम्बर 10 तारीख में भारत में नागरिक सनद आईन कार्यकारी होता। क्वेश्चन नंबर 8 ओडिशा डैश व डैश तारीख में ओडिशा जनसेवा अधिकार आईन कार्यकारी होता 2013 मसीहा जनवरी 1 तारीख में ओडिशा जनसेवा अधिकार आईन कार्यकारी होता। नेक्स्ट क्वेश्चन क्यों प्रक्रिया माध्यम रे सरकार सूचना और प्रजुक्ति विद्या को सुयोग करी साधारण सेवा और द्रव्य को नागरिकों पाखरे सहज पहुँचाई ताकू डैश कह जाए ई प्रशासन बा ए गवर्नेंस कह जाए। ई गवर्नेंस साहाय्य सरकार सूचना और प्रजुक्ति विद्या को प्रयोग कर साधारण सेवा और द्रव्य को नागरिकों पाखरे पहुँचाई थाए क्या माध्यम ना ई प्रशासन माध्यम। नेक्स्ट क्वेश्चन शासन व्यवस्था को सरल नैतिक उत्तरदायी दायित्ववान एवं स्वच्छ करने प्रक्रिया को डैश कह जाए स्मार्ट शासन कह जाए। कौन ना स्मार्ट शासन कह जाए। नेक्स्ट क्वेश्चन 11 ई प्रशासन माध्यम समस्त सरकारी सूचना और तथ्य वेबसाइट माध्यम जनसाधारण को अवगत करने को डैश कह जाए ना शासनगत स्वच्छता। नेक्स्ट क्वेश्चन भारत में कार्यकारी हेउथुबा डैश कार्यक्रम ई प्रशासन एक ज्वलंत उदाहरण डिजिटल भारत कार्यक्रम। डिजिटल भारत कार्यक्रम होची ई प्रशासन एक ज्वलंत उदाहरण। क्वेश्चन नंबर 13 भारत वर्ष डैश मसीहा और डैश तारीख में डिजिटल भारत कार्यक्रम आरंभ होता 2014 मसीहा अगस्ट 20 तारीख में डिजिटल भारत कार्यक्रम आरंभ होता। यहाँ हूँ गोटे इम्पोर्टाट क्वेश्चन ये क्वेश्चन को मन रखु 2014 मसीहा अगस्ट 20 तारीख में डिजिटल भारत कार्यक्रम आरंभ होता। क्वेश्चन नंबर 14 केरल सरकार प्रणयन कर ई शासन व्यवस्थार नाम हूँ डैश फ्रेंच। कौन ना फ्रेंच केरल सरकार फ्रेंच नाम ई शासन व्यवस्था काम करुछंती। नेक्स्ट क्वेश्चन मध्य प्रदेश सरकार कार्यकारी कर ई शासन व्यवस्थार नाम होउची ज्ञानदूत। कौन ना मध्य प्रदेश सरकार ज्ञानदूत ई शासन व्यवस्था कार्य कराई थांती। नेक्स्ट क्वेश्चन
ତାମିଲନାଡୁ ସରକାର ପ୍ରଣୟନ କରିଥିବା ଏହି ଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ ନା ରସି କୁହାଯାଏ? କ'ଣ? RASI ରସି କୁହାଯାଏ। 17 କ୍ୱେଶ୍ଚନ୍ ଭାରତ ସରକାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ନାଗରିକଙ୍କୁ ଶାସନ କ୍ଷେତ୍ରରେ ପ୍ରତ୍ୟେକ ଭାବରେ ସାମିଲ କରିବା ପାଇଁ ଡ୍ୟାସ୍ ସେବା ପ୍ରଦାନ ବ୍ୟବସ୍ଥା କରିଛନ୍ତି ନା ବ୍ରଡବ୍ୟାଣ୍ଡ ହାଇୱେ? ବ୍ରଡବ୍ୟାଣ୍ଡ ହାଇୱେ ସେବା ପ୍ରଦାନ କରୁଛନ୍ତି ଯେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ନାଗରିକମାନଙ୍କୁ ଶାସନ କ୍ଷେତ୍ରରେ ପ୍ରତ୍ୟେକ ଭାବରେ ସାମିଲ କରିବା ପାଇଁ ବ୍ରଡବ୍ୟାଣ୍ଡ ହାଇୱେ ସେବା ପ୍ରଦାନ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 18 ଡ୍ୟାସ୍ ମସିହାରେ ଭାରତରେ ନାଗରିକ ସନଦ କାର୍ଯ୍ୟକାରୀ ହୋଇଥିଲା ନା 1997? 1997 ମସିହାରେ ଭାରତ ନାଗରିକ ସନଦ କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଭାରତରେ ଡ୍ୟାସ୍ ମସିହା ଏବଂ ଡ୍ୟାସ୍ ତାରିଖରେ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଥିଲା? 2005 ମସିହା ଜୁନ 15 ତାରିଖରେ ଭାରତର ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ କରିଥିଲା। କ୍ୱେଶ୍ଚନ୍ ନମ୍ବର 20 ସୂଚନା ଅଧିକାର ଆଇନ ବିଶ୍ୱ ସ୍ତରରେ ସର୍ବପ୍ରଥମେ ଡ୍ୟାସ୍ ଦେଶରେ କାର୍ଯ୍ୟକାରୀ ହୋଇଥିଲା ନା ସ୍ୱିଡେନ? କେଉଁଠାରେ? ନା ସ୍ୱିଡେନ ଠାରେ ପ୍ରଥମେ ସୂଚନା ଅଧିକାର ଆଇନ ବିଶ୍ୱସ୍ତରୀୟ ସ୍ୱିଡେନରେ ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା। 21 କ୍ୱେଶ୍ଚନ୍ ସୂଚନା ଅଧିକାର ଆଇନର ମୂଳ ଉଦ୍ଦେଶ୍ୟ ହେଉଛି ଡ୍ୟାସ୍ ନା ଶାସନ କ୍ଷେତ୍ରରେ ସ୍ୱଚ୍ଛତା ରକ୍ଷା କରିବା? ଶାସନ କ୍ଷେତ୍ରରେ ସ୍ୱଚ୍ଛତା ରକ୍ଷା କରିବା ହେଉଛି ସୂଚନା ଅଧିକାର ଆଇନର ମୂଳ ଉଦ୍ଦେଶ୍ୟ। କ୍ୱେଶ୍ଚନ୍ ନମ୍ବର 22 ବ୍ୟକ୍ତିଗତ ବା ସାମୂହିକ କାର୍ଯ୍ୟ ପାଇଁ ଆବଶ୍ୟକ ହେଉଥିବା ତଥ୍ୟ ପାଇବାର ଅଧିକାରକୁ ଡ୍ୟାସ୍ କୁହାଯାଏ ନା ସୂଚନା ଅଧିକାରୀ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 23 ପ୍ରତ୍ୟେକ ସରକାରୀ କିମ୍ବା ବେସରକାରୀ ପ୍ରତିଷ୍ଠାନର ସମସ୍ତ କାର୍ଯ୍ୟଧାରା ବିଷୟ ସଠିକ ସୂଚନା ପ୍ରଦାନ ପାଇଁ ଡ୍ୟାସ୍ ନିଯୁକ୍ତି ପାଇଥାନ୍ତି ନା ଜନସୂଚନା ଅଧିକାରୀ ନିଯୁକ୍ତି ପାଇଥାନ୍ତି? କ୍ୱେଶ୍ଚନ୍ ନମ୍ବର 24 ସୂଚନା ଅଧିକାର ଆଇନକୁ ସଠିକ କାର୍ଯ୍ୟକାରୀ କରିବା ପାଇଁ ଭାରତ ସରକାର ଡ୍ୟାସ୍ ଗଠନ କରିଛନ୍ତି? କେନ୍ଦ୍ରୀୟ ସୂଚନା ଆୟୋଗ ଗଠନ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ସାଧାରଣତଃ ଜନସାଧାରଣଙ୍କୁ ସେବା ପାଇଁ ବିଭିନ୍ନ ରାଷ୍ଟ୍ରୀୟ ଉଦ୍ୟୋଗ ଓ ନିଗମମାନଙ୍କର ସାମାଜିକ ଅର୍ଥନୈତିକ ଓ ସୁରକ୍ଷାମୂଳକ ଦାୟିତ୍ୱ ଡ୍ୟାସ୍ କୁହାଯାଏ? ମିଳିତ ସାମାଜିକ ଦାୟିତ୍ୱ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି। ଏହି ମିଳିତ ସାମାଜିକ ଦାୟିତ୍ୱରେ ନାଗରିକ ବା ରାଷ୍ଟ୍ରୀୟ ଉଦ୍ୟୋଗ ନିଗମମାନଙ୍କର ସାମାଜିକ ଅର୍ଥନୈତିକ ଓ ସୁରକ୍ଷାମୂଳକ ଦାୟିତ୍ୱ ନେଇଥାନ୍ତି। କ୍ୱେଶ୍ଚନ୍ ନମ୍ବର 26 ଯେତେବେଳେ ପ୍ରତ୍ୟେକ ଉଦ୍ୟୋଗ ବିଭିନ୍ନ ପରିବେଶଗତ ସମସ୍ୟାକୁ ଦୃଷ୍ଟିରେ ରଖି ନିଜର କାର୍ଯ୍ୟକ୍ରମ ଗ୍ରହଣ କରନ୍ତି ତାକୁ ଡ୍ୟାସ୍ କୁହାଯାଏ ନା ପରିବେଶଗତ ଦାୟିତ୍ୱବୋଧ? କ୍ୱେଶ୍ଚନ୍ କ'ଣ? ନା ପ୍ରତ୍ୟେକ ଉଦ୍ୟୋଗ ବିଭିନ୍ନ ପରିବେଶଗତ ସମସ୍ୟାକୁ ଦୃଷ୍ଟିରେ ରଖି ନିଜର କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ପରିବେଶଗତ ଦାୟିତ୍ୱବୋଧ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ 27 ଯେତେବେଳେ କୌଣସି ପ୍ରତିଷ୍ଠାନ ମାନବିକ ଅଧିକାର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେବା ପୂର୍ବକ କର୍ମଚାରୀମାନଙ୍କର ସୁରକ୍ଷାକୁ ଅଗ୍ରାଧିକାର ଦେଇଥାନ୍ତି ତାହାକୁ ଡ୍ୟାସ୍ କୁହାଯାଏ ନା ମାନବୀୟ ଅଧିକାର ସୁରକ୍ଷା ଦାୟିତ୍ୱବୋଧ? ତାକୁ ଆମେ ମାନବୀୟ ଅଧିକାର ସୁରକ୍ଷା ଦାୟିତ୍ୱବୋଧ କହିଥାଉ। କ୍ୱେଶ୍ଚନ୍ ନମ୍ବର 28 ଡ୍ୟାସ୍ ମସିହାରେ ଭାରତର ପ୍ରତିଷ୍ଠାନମାନଙ୍କ ପାଇଁ ସାମାଜିକ ଦାୟିତ୍ୱ ମାର୍ଗଦର୍ଶିକା ପ୍ରଣୟନ ହୋଇଥିଲା ନା 2012 ମସିହା? 2012 ମସିହାରେ ଭାରତର ପ୍ରତିଷ୍ଠାନମାନଙ୍କର ସାମାଜିକ ଦାୟିତ୍ୱ ଓ ମାର୍ଗଦର୍ଶନ ପ୍ରଣୟନ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 29 ସାମାଜିକ ଦାୟିତ୍ୱ ମାର୍ଗଦର୍ଶନ ଅନୁସାରେ ପ୍ରତିଷ୍ଠାନଗୁଡ଼ିକ ସେମାନଙ୍କର କାରବାର ଡ୍ୟାସ୍ ପ୍ରତିଶତ ଅର୍ଥକୁ ସାମାଜିକ ମଙ୍ଗଳ କାର୍ଯ୍ୟରେ ବିନିଯୋଗ କରିବେ ନା 2%? 2% ପ୍ରତିଶତ ସାମାଜିକ ଦାୟିତ୍ୱ ମାର୍ଗଦର୍ଶିକା ଅନୁସାରେ ପ୍ରତିଷ୍ଠାନଗୁଡ଼ିକ ସେମାନଙ୍କ କାରବାରରେ ସାମାଜିକ ମଙ୍ଗଳ କାର୍ଯ୍ୟରେ ବିନିଯୋଗ କରିବେ। କେତେ? ନା 2/3 2%। କ୍ୱେଶ୍ଚନ୍ ଆନ୍ସର ହେଉଛି 2%। ନେକ୍ସଟ କ୍ୱେଶ୍ଚନ୍ ଯୁବକଙ୍କୁ ଦକ୍ଷ ଓ ଆତ୍ମନିର୍ଭରଶୀଳ କରିବା ପାଇଁ ଆକ୍ସିସ୍ ବ୍ୟାଙ୍କ ଡ୍ୟାସ୍ କାର୍ଯ୍ୟକ୍ରମ ପ୍ରଣୟନ କରିଥାଏ ନା ପ୍ରେମା? ପ୍ରେମା କାର୍ଯ୍ୟକ୍ରମ ପ୍ରଣୟନ କରିଥାଏ ଯେ ଯୁବକମାନଙ୍କୁ ଦକ୍ଷ ଓ ଆତ୍ମନିର୍ଭରଶୀଳ କରିବା ପାଇଁ ଆକ୍ସିସ୍ ବ୍ୟାଙ୍କ ପ୍ରେମା କାର୍ଯ୍ୟକ୍ରମ ପ୍ରଣୟନ କରିଛି। କ୍ୱେଶ୍ଚନ୍ ନମ୍ବର 23 ଜଳ ସଂରକ୍ଷଣ ପାଇଁ ଭାରତ ପେଟ୍ରୋଲିୟମ ଏଜେନ୍ସି ଡ୍ୟାସ୍ ନାମକ କାର୍ଯ୍ୟକ୍ରମ ପ୍ରଦାନ କରିଥାଏ ନା ବୁନ୍ଦ ନାମକ କାର୍ଯ୍ୟକ୍ରମ ପ୍ରଦାନ କରିଥାଏ? କ୍ୱେଶ୍ଚନ୍ ନମ୍ବର 32 ସାଧାରଣ
ସାଧାରଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଭାରତର ବୃହତ ଲୌହ ଶିଳ୍ପ ସଂସ୍ଥା ଡେସ୍ ଦେଶରେ ବିଭିନ୍ନ ଭାଗରେ କାର୍ଯ୍ୟକ୍ରମ ଗ୍ରହଣ କରିଥାଏ ନା ଟାଟା ଷ୍ଟିଲ୍। ଟାଟା ଷ୍ଟିଲ୍ ଦେଶର ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଗ୍ରହଣ କରିଥାଏ କ'ଣ ନା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଭାରତର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଟାଟା ଷ୍ଟିଲ୍ କମ୍ପାନୀ କରିଥାଏ ନା ଭାରତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କାର୍ଯ୍ୟ କରିଥାଏ। ସିଏ ହେଉଛି ଲୌହ ଶିଳ୍ପ ସଂସ୍ଥା। ଏଇଠି ଗୋଟେ କମ୍ପାନୀ ଟାଟା ଷ୍ଟିଲ୍ କ'ଣ ଗୋଟେ କମ୍ପାନୀ ଯିଏକି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କାର୍ଯ୍ୟ କରିଥାଏ ଦେଶରେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ଆଗଧାରୀ ଶିଳ୍ପ ସଂସ୍ଥା ଡେସ୍ ଶିକ୍ଷା ସ୍ୱାସ୍ଥ୍ୟ ସାହିତ୍ୟ ଓ କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୋତ୍ସାହନ ଦେଇଥାଏ ନା ଇମ୍ଫା। ଇମ୍ଫା ହେଉଛି ଏକ କମ୍ପାନୀ ଯିଏକି ଓଡ଼ିଶାରେ ଆଗଧାରୀ ଶିଳ୍ପ ସଂସ୍ଥା ଇମ୍ଫା କମ୍ପାନୀ ଶିକ୍ଷା ସ୍ୱାସ୍ଥ୍ୟ ସାହିତ୍ୟ କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୋତ୍ସାହନ ଦେଇଥାଏ। କିଏ ନା ଇମ୍ଫା କମ୍ପାନୀ। ଏ ଥିଲା ଆପଣଙ୍କର 4th ସେମିଷ୍ଟାରର ୟୁନିଟ୍ 4ରେ ଥିବା ନାଗରିକ ଏବଂ ପ୍ରଶାସନ ମଧ୍ୟରେ ଆଦାନ ପ୍ରଦାନ 33ଟି MCQ ଯାହାକି ମୁଁ ଡିସ୍କସ୍ କରିସାରିଛି। ତେଣୁ ଏପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅଲ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।